ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ଭାଗ୍ୟ ଆପଣଙ୍କର ସର୍ବଦା ସାଥ ଦେଉ, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଉ, ଆପଣଙ୍କର ଘର ସଦା ସର୍ବଦା ଧନଧାନ୍ୟରେ ପରିପୂର୍ଣ୍ଣ ରହୁ, ଚାକିରିରେ ଏବଂ ବ୍ୟାପାରରେ ଉନ୍ନତି ହେଉ, ସମସ୍ତ ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଯାଉ। ତ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଜାଗାରେ ସାତଟି କଉଡ଼ି ବାନ୍ଧି ଦିଅନ୍ତୁ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ବନ୍ଦ ରହିଥିବା ଭାଗ୍ୟର ତାଲା ଖୋଲିଯିବ ଏବଂ ଯେକୌଣସି ବି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳୁନଥିଲା ତାହା ମିଳିବାକୁ ଲାଗିବ। ସବୁ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବାକୁ ଲାଗିବେ। ଦେଖନ୍ତୁ, ଯେକୌଣସି ପୂର୍ଣ୍ଣିମା ତିଥି ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ତ ଏହି ବର୍ଷ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ବିରଳ ଦୁର୍ଲଭ ମହାସଂଯୋଗ ହେବାକୁ ଯାଉଅଛି। 150 ବର୍ଷ ପରେ ଏହି ସଂଯୋଗ ଘଟିବାକୁ ଯାଉଅଛି, ଯେଉଁ କାରଣରୁ ଏହି ଦିନ ବହୁତ ହିଁ ପବିତ୍ର ରହୁଅଛି। ତ ଏହି ଦିନରେ ଯଦି ଆପଣ ଏହି ଗୋଟିଏ କାମ କରିଦିଅନ୍ତି, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବାକୁ ଲାଗିବ। ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କର ଅଶେଷ କୃପାଦୃଷ୍ଟି ଆପଣଙ୍କର ଉପରେ ସଦା ସର୍ବଦା ଲାଗି ରହିବ, କାରଣ ଏହି ସମୟରେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ମୁଦ୍ରା ହିଁ ରହିଥାନ୍ତି। ଯଦି ଏହି ସମୟରେ କୌଣସି ବି ଉପାୟ କୌଣସି ବି କାମ କରିନେଇଥାନ୍ତି, ତ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କର ଉପରେ ସଦା ସର୍ବଦା ଲାଗି ରହିଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଘରେ କେବେ ବି ଅର୍ଣ୍ଣଧନର କମ୍ ହୋଇନଥାଏ। ତ ଆଜିର ଏହି ଭିଡ଼ିଓରେ ଯେଉଁ ଉପାୟ ଆପଣଙ୍କୁ କହିବି, ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଏହି ଉପାୟ ବହୁତ ହିଁ ସହଜ ଅଟେ, କିନ୍ତୁ ଏହାର କାମ ବହୁତ ହିଁ ଅଧିକ। ଏହା ବହୁତ ହିଁ ଚମତ୍କାରୀ ଉପାୟ ଅଟେ। ତ ଏହି ଉପାୟକୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ 100% ଲାଭ ମିଳିବ। ବନ୍ଧୁକଣ କଉଡ଼ି ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଏଥିପାଇଁ କଉଡ଼ିକୁ ସମୁଦ୍ରର ପୁତ୍ରୀ ଏବଂ ମା ଲକ୍ଷ୍ମୀଙ୍କର ଭଉଣୀ ମାନାଯାଇଥାଏ। କଉଡ଼ି ବି ଶଙ୍ଖ ଗଣନାରେ ଆସିଥାଏ। ତ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଜାଣିବା 7 ହଳଦିଆ କଉଡ଼ିକୁ ନେଇ। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ଉପାୟକୁ ନିଶ୍ଚୟ କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ। ଯେଉଁଠାରେ ଆପଣଙ୍କୁ ଗୋଟିଏ ଟଙ୍କା ମିଳୁନଥିଲା ବା ମିଳୁଥିଲା, ସେହିଠାରେ ଆପଣଙ୍କୁ ଅଧିକ ଧନ ପ୍ରାପ୍ତ ହୋଇପାରିବ। ଆପଣଙ୍କର ଯେକୌଣସି ବି ଇଚ୍ଛା ପୂରଣ କରିବା ପାଇଁ, ଧନ ପ୍ରାପ୍ତି କରିବା ପାଇଁ କଉଡ଼ି ଆପଣଙ୍କର ମାର୍ଗଦର୍ଶନ କରିବ। କଉଡ଼ି କୌଣସି ସାଧାରଣ ଜିନିଷ ନୁହେଁ, ଏହା ବହୁତ ହିଁ ଶକ୍ତିଶାଳୀ ଜିନିଷ ଅଟେ। ଏହାର ପ୍ରୟୋଗ କରି କେତେ ଲୋକ ଆଜି ବି ଧନବାନ ହୋଇପାରିଛନ୍ତି, କେତେ ଲୋକ ଭିକାରୀରୁ ବଡ଼ ଧନବାନ ହୋଇପାରିଛନ୍ତି, କେବଳ କଉଡ଼ିକୁ ପ୍ରୟୋଗ କରି। ଯେଉଁ କଉଡ଼ି ହୋଇଥାଏ ଏହା ବହୁତ ହିଁ ପାୱାରଫୁଲ୍ ଜିନିଷ ହୋଇଥାଏ, ବାସ୍ କେବଳ ଆପଣଙ୍କୁ ଏହାର ପ୍ରୟୋଗ ଠିକ୍ ଭାବରେ କରିବାକୁ ପଡ଼ିବ। ତ ଆଜି ମୁଁ ଆପଣଙ୍କୁ ଏହି କଉଡ଼ି ବିଷୟରେ ଚମତ୍କାରୀ ପ୍ରୟୋଗ କହିବି, ଯାହାକୁ ଆପଣ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରୟୋଗ କରି ଏହାର ଫାଇଦା ଆପଣ ଉଠାଇ ପାରିବେ। ତ ଆସନ୍ତୁ ଜାଣିବା। ତ ପ୍ରଥମ ପ୍ରୟୋଗ ହେଉଛି, ଗୋଟିଏ ହଳଦିଆ କଉଡ଼ି ନିଅନ୍ତୁ ଏବଂ ସେହି କଉଡ଼ିକୁ ଆପଣଙ୍କର ଘରର ଝାଡ଼ୁରେ ବାନ୍ଧିଦେବାକୁ ପଡ଼ିବ। ହଁ ବନ୍ଧୁଗଣ, ଏହାକୁ ଆପଣ ଝାଡ଼ୁରେ ବାନ୍ଧି ଦିଅନ୍ତୁ। ଆପଣ ଆପଣଙ୍କର ଘରେ ଯେଉଁ ଝାଡ଼ୁ ପ୍ରୟୋଗ କରୁଛନ୍ତି, ତ ସେଥିରେ ଗୋଟିଏ କଉଡ଼ିକୁ ଆପଣ ବାନ୍ଧିବାକୁ ପଡ଼ିବ ଏବଂ ଧ୍ୟାନ ଦେବେ, ହଳଦିଆ କପଡ଼ାରେ ହଳଦିଆ କଉଡ଼ିକୁ ରଖିକି ବାନ୍ଧି ଦିଅନ୍ତୁ। କ'ଣ ପାଇଁ ବାନ୍ଧିବେ? ଦେଖନ୍ତୁ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଯଦି ଆପଣ ଗୋଟିଏ କଉଡ଼ି ଝାଡ଼ୁରେ ବାନ୍ଧି ଦେଉଛନ୍ତି, ତ ଆପଣ ବୁଝିଯାଆନ୍ତୁ ଯେ କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି, ସମର୍ପିତ କରୁଛନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା, ସବୁ ପ୍ରକାରର ମନସ୍କାମନା ଆପଣଙ୍କର ପୂରଣ ହେବାକୁ ଲାଗିଥାଏ। ଘରର ଯେଉଁ ବି ଜାଗାରେ ଆପଣ ଏହି ଝାଡ଼ୁରେ ସଫା କରିବେ, ଯେଉଁ ଜାଗାରେ ଝାଡ଼ୁ ଲଗାଇବେ, ସେହି ସ୍ଥାନ ପବିତ୍ର ହୋଇଯାଇଥାଏ ଏବଂ ସେହି ସ୍ଥାନରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ ହେବାକୁ ଲାଗିଥାନ୍ତି, ନିବାସ କରିଥାନ୍ତି ଏବଂ ଘରେ ଅର୍ଣ୍ଣଧନ ସର୍ବଦା ଭରି ହୋଇ ରହିଥାଏ। ତେବେ ଦ୍ୱିତୀୟ ପ୍ରୟୋଗ ହେଉଛି, 3 କଉଡ଼ିକୁ ଆପଣ ଗୁନ୍ଥିକି ଗୋଟିଏ ମାଳ ତିଆରି କରିନିଅନ୍ତୁ ଏବଂ ଏହାକୁ ନେଇ କୌଣସି ବି ଗୋମାତାଙ୍କୁ ପିନ୍ଧାଇ ଦିଅନ୍ତୁ, କାରଣ ଗୋମାତାଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମାନାଯାଏ। ଏହାଦ୍ୱାରା କ'ଣ ହୋଇଥାଏ ନା,
ଆପଣଙ୍କର ଯେକୌଣସି ବି ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଗୋମାତାଙ୍କୁ ଏହି କଉଡ଼ି ପିନ୍ଧାଇବା ପରେ ଆପଣ ଯେଉଁ ବି ଜିନିଷ ଗୋମାତାଙ୍କୁ ମାଗିବେ ତାହା ତୁରନ୍ତ ଆପଣଙ୍କୁ ପ୍ରାପ୍ତ କରାଇଥାନ୍ତି ଏବଂ ଗୋମାତାଙ୍କୁ ଏହି ଦିନରେ କିଛି ନା କିଛି ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଅଶେଷ କୃପା ପ୍ରାପ୍ତ ହୋଇଥାଏ କାରଣ ଗୋମାତାଙ୍କର ଦେହରେ 33 କୋଟି ଦେବତାଙ୍କର ନିବାସ ହୋଇଥାଏ। ଏହି କାର୍ଯ୍ୟକୁ ଏହି ପୂର୍ଣ୍ଣିମା ଦିନ ନିଶ୍ଚୟ କରିକି ଦେଖନ୍ତୁ। ତେବେ ତୃତୀୟ ପ୍ରୟୋଗ ହେଉଛି ଗୋଟିଏ କଉଡ଼ି ଆପଣ କୌଣସି ବି ଛୋଟ ପିଲାଙ୍କୁ ସେହି କଉଡ଼ିକୁ ଦେବାକୁ ପଡ଼ିବ। ତାହା ପୂର୍ବରୁ ଆପଣ ଗୋଟିଏ ଲାଲ କପଡ଼ାରେ ସେହି କଉଡ଼ିକୁ ରଖି ବାନ୍ଧି ନିଅନ୍ତୁ ଏବଂ ଏହାକୁ ବାନ୍ଧିବା ପରେ ଆପଣ କୌଣସି ବି ଛୋଟ ପିଲାଙ୍କୁ ନେଇ ଦିଅନ୍ତୁ କାରଣ ଛୋଟ ପିଲାଙ୍କ ମଧ୍ୟରେ ଦେବୀଙ୍କର ରୂପ ହୋଇଥାଏ। ତ ସେଥିପାଇଁ କୌଣସି ବି ଛୋଟ ପିଲାଙ୍କୁ ଏହି କଉଡ଼ିକୁ ନିଶ୍ଚୟ ଦେଇଦିଅନ୍ତୁ ଏବଂ ସେହି ଛୋଟ ପିଲାଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ନିଶ୍ଚୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ହିଁ ଶୁଭ ହୋଇଥାଏ। ତେବେ ଚତୁର୍ଥ ପ୍ରୟୋଗ ହେଉଛି ବହୁତ ଧ୍ୟାନର ସହିତ ଶୁଣନ୍ତୁ। ନାଲି ଚୁନରିରେ କଉଡ଼ିକୁ ବାନ୍ଧିକି ଆପଣଙ୍କର ଅଗଣାରେ ଥିବା ତୁଳସୀ ବୃକ୍ଷମୂଳରେ ରଖିଦେବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଗୋଟିଏ ଲାଲ କପଡ଼ା ନିଅନ୍ତୁ ବା ଗୋଟିଏ ଲାଲ ଚୁନରି ନିଅନ୍ତୁ ଏବଂ ଗୋଟିଏ ହଳଦିଆ କଉଡ଼ି ନେବାକୁ ପଡ଼ିବ। ଏହାକୁ ବାନ୍ଧି ନିଅନ୍ତୁ ଏବଂ ଘରେ ଥିବା ତୁଳସୀ ବୃକ୍ଷମୂଳରେ ରଖିଦେବାକୁ ପଡ଼ିବ। ଏହାଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ଯେକୌଣସି ବି ମନସ୍କାମନା ତାହା ପୂରଣ ହେବାକୁ ଲାଗିଥାଏ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ମିଳିବାକୁ ଲାଗିଥାଏ। ତେବେ ପଞ୍ଚମ ପ୍ରୟୋଗ ହେଉଛି ଯେଉଁଠାରେ ଆପଣ ଧନ ରଖୁଛନ୍ତି ତ ସେହି ସ୍ଥାନରେ କେବଳ ଗୋଟିଏ କଉଡ଼ି ରଖିବାକୁ ପଡ଼ିବ ଏବଂ ଏହି କଉଡ଼ିକୁ କେବେ ବି ହଜାଇବେ ନାହିଁ। ଏହାକୁ ସମ୍ଭାଳିକି ରଖିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ସର୍ବଦା ଆପଣଙ୍କର ଧନ ରଖୁଥିବା ସ୍ଥାନରେ ବିରାଜମାନ ରହିବେ। ତେବେ ଅନ୍ତିମ ପ୍ରୟୋଗ ହେଉଛି ବହୁତ ଚମତ୍କାରୀ ପ୍ରୟୋଗ, ଅତି ଶୀଘ୍ର ଫଳଦାୟୀ ଅଟେ, ସେଥିପାଇଁ ବହୁତ ଧ୍ୟାନର ସହିତ ଶୁଣନ୍ତୁ। ତେବେ ଆପଣ 7ଟି କଉଡ଼ିରେ ଗୋଟିଏ ମାଳା ତିଆରି କରିନିଅନ୍ତୁ। 7ଟି କଉଡ଼ିରେ ଗୋଟିଏ ମାଳା ତିଆରି କରିନିଅନ୍ତୁ ଏବଂ ଏହି ମାଳାକୁ ଅଶ୍ୱସ୍ଥ ବୃକ୍ଷରେ ବାନ୍ଧିଦେବାକୁ ପଡ଼ିବ। ପ୍ରତ୍ୟେକଟି କଉଡ଼ି ଉପରେ ଗୋଟିଏ ଲେଖାଏଁ ବନ୍ଧନ ରଖିବାକୁ ପଡ଼ିବ। ଏହାଦ୍ୱାରା ଧନର ପ୍ରାପ୍ତି ହୋଇଥାଏ, ଅଚାନକ କୌଣସି ଦିଗରୁ ପଇସା ମିଳିଯାଏ, କୌଣସି ବଡ଼ ଲଟେରୀ ଲାଗିପାରେ, ଯେକୌଣସି କ୍ଷେତ୍ରରୁ ଅଚାନକ ଧନ ପ୍ରାପ୍ତି ହେବାକୁ ଲାଗିଥାଏ। ଏହା ବହୁତ ହିଁ ଚମତ୍କାରୀ ପ୍ରୟୋଗ ଅଟେ। ତ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ନିଶ୍ଚିନ୍ତ ଭାବରେ 7ଟି କଉଡ଼ିକୁ ଗୋଟିଏ ମାଳା କରିନିଅନ୍ତୁ ଏବଂ ଏହାକୁ ଅଶ୍ୱସ୍ଥ ଗଛରେ ବାନ୍ଧି ଦିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଚମକିବାକୁ ଲାଗିବ। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ। ତ ବନ୍ଧୁଗଣ, ଏହା ତ ଥିଲା କଉଡ଼ିର ମହା ଉପାୟ ଯାହାକୁ ଆପଣ ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।